ଶ୍ରବଣରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରଭୁ ଶ୍ରୀଖ୍ରୀଷ୍ଟ ମେଜ ନିକଟବର୍ତ୍ତୀ ହେଇଥିବା ସମସ୍ତଙ୍କ ନିମନ୍ତେ ରୁଟି ଦେଲେ ଏବଂ ଧନ୍ୟବାଦ ଦେଇ ତାହା ଭାଙ୍ଗିଲେ। ଆସନ୍ତୁ ମାନେ ରୁଟି ନିମନ୍ତେ ଧନ୍ୟବାଦ ଦେବା। ସର୍ବଶକ୍ତିମାନ ପ୍ରଭୁ, ମନୁଷ୍ୟର ସୃଷ୍ଟିକର୍ତ୍ତା, ମନୁଷ୍ୟର ଉଦ୍ଧାରକାରୀ ପ୍ରଭୁ, ତୁମେ ମନୁଷ୍ୟମାନଙ୍କୁ ସ୍ୱର୍ଗରୁ ଦେଇଥିବା ଆହାର ସମୂହ ପାର୍ଥିବ ମନୁଷ୍ୟମାନଙ୍କ ନିମନ୍ତେ ମାଂସିକ ହେଲା ସତ, କିନ୍ତୁ ମନୁଷ୍ୟ ହସ୍ତ ନିର୍ମିତ ପ୍ରଭୁ ରୁଟିକୁ ତୁମେ ସ୍ୱର୍ଗୀୟ ମାନ୍ୟତା ତୁମେ ପ୍ରଦାନ କଲ। କହିଲ ଏହା ତୁମ୍ଭମାନଙ୍କ ନିମନ୍ତେ ମୋହର ଶରୀର। ପ୍ରଭୁ ଏ ରୁଟି ମନୁଷ୍ୟ ହସ୍ତ ନିର୍ମିତ ହେଲେ ମଧ୍ୟ ପ୍ରଭୁ ଏହା ତୁମ ପବିତ୍ର ଚରଣରେ ସମର୍ପଣ କରୁଅଛୁ। ଏହା ପବିତ୍ରୀକୃତ ହେଉ, ଆଶୀର୍ବାଦଯୁକ୍ତ ହେଉ। ପ୍ରଭୁ ଆମମାନେ ଏ ରୁଟି ସମୂହ ଗ୍ରହଣ କରି ଖଣ୍ଡ ସବୁ ନିଜ ନିଜ ଶରୀର ମଧ୍ୟରେ ରଖି ପ୍ରଭୁ ତୁମ ଶରୀର ସହିତ ସଂଯୁକ୍ତ ହେବା ପାଇଁ ତୁମେ ଅନୁଗ୍ରହ କର। କାରଣ ତୁମେ ମଣ୍ଡଳୀର ମସ୍ତକ ଖ୍ରୀଷ୍ଟ ଅଟ। ପ୍ରଭୁ ମଣ୍ଡଳୀକୁ ତୁମେ ଆପଣା ଶରୀର ଭାବରେ ଗଣନା କରିଅଛ ଏବଂ ଶରୀର ଯେଉଁ ପ୍ରକାର ତୁମ ସହିତ ରହିବ ଏବଂ ଫଳ ଫଳିବ, ସେଥି ଉଦ୍ଦେଶ୍ୟରେ ପ୍ରଭୁ ଏହି ରୁଟିକୁ ଆମେ ଗ୍ରହଣ କରିବୁ, ତୁମ ସହିତ ସଂଯୁକ୍ତ ରହିବୁ। ସେହି ଆଶୀର୍ବାଦ କର। ମହିମା ପ୍ରଶଂସା ଗୌରବ ତୁମରି ହଉ, କାରଣ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରଭୁ ଯୀଶୁ ରୁଟି ଖାଲି ଧନ୍ୟବାଦ ଦେଇ ତାହା ଭାଙ୍ଗିଲେ। ପ୍ରଭୁ ଯୀଶୁ ରୁଟି ଭାଙ୍ଗିଲେ ଏବଂ ସେ ଶିଷ୍ୟମାନଙ୍କୁ ଦେଇ କହିଲେ, ଏହା ତୁମ୍ଭମାନଙ୍କ ନିମନ୍ତେ ମୋହର ଶରୀର, ମୋତେ ସ୍ମରଣ କରିବା ନିମନ୍ତେ ଏହା। ଆଉ ଯେତେ ଆମମାନେ ଏଥିରୁ ଗ୍ରହଣ କରିବା, ଆମମାନେ ସମସ୍ତେ ଖ୍ରୀଷ୍ଟଙ୍କ ଶରୀର ସହିତ ସଂଯୁକ୍ତ ରହିପାରିବା। କାରଣ ଖ୍ରୀଷ୍ଟଙ୍କର ଶରୀର ଈଶ୍ୱରଙ୍କର ନିମନ୍ତେ ମନୁଷ୍ୟମାନଙ୍କୁ ପୁନର୍ମିଳନ କରିବା ନିମନ୍ତେ ଗଠିତ ହୋଇଥିଲା। ଅର୍ଥାତ୍ ଖ୍ରୀଷ୍ଟ ମାନବ ରୂପ ଧାରଣ କରିଥିଲେ। ତାଙ୍କର ମୂଳ ଲକ୍ଷ୍ୟ ଥିଲା ବିଚ୍ଛିନ୍ନ ହୋଇଯାଇଥିବା ଲୋକମାନଙ୍କୁ ପୁନର୍ମିଳନ କରାଇବା ପାଇଁ। ଯେଉଁମାନେ ସ୍ୱର୍ଗରୁ ଆହାର ପାଇଲେ ସେମାନେ ତାହା ଭୋଜନ କଲେ ସତ, କିନ୍ତୁ ସେମାନଙ୍କର ଆତ୍ମିକ ଉଦ୍ଧାର କିଛି ହୋଇପାରିନଥିଲା। ପ୍ରତି ପ୍ରଭାତରେ ସେମାନଙ୍କ ନିମନ୍ତେ କାକର ପଡ଼ିଲା ସଦୃଶ ମାନ୍ନା ବୃଷ୍ଟି କରାଯାଉଥିଲା। ଈଶ୍ୱର ଇସ୍ରାଏଲ ଲୋକମାନଙ୍କୁ କିଣାନ ଦେଶ ଆଣିବା ପର୍ଯ୍ୟନ୍ତ ପ୍ରତିଦିନ କେବଳ ବିଶ୍ରାମ ବାର ଦିନ ପରିବର୍ତ୍ତେ ପ୍ରତିଦିନ ଆଉ କାକର ସହିତ ମିଳି ମାନା ବୃଷ୍ଟି କରାଯାଉଥିଲା ସ୍ୱର୍ଗରୁ। ତେଣୁ ସେ ମାନାର ଅର୍ଥ ଆଜି ପର୍ଯ୍ୟନ୍ତ କେହି କହିନାହାନ୍ତି, ଜାଣିନାହାନ୍ତି ଏହା କ'ଣ, ତାର ଅର୍ଥ ଏହା କ'ଣ। କିନ୍ତୁ ତାହା ଗୋଟେ ପ୍ରକାର ଖାଦ୍ୟ ଥିଲା। ସେଥିଦ୍ୱାରା ପିଠା ପାକ କରାଯାଉଥିଲା, ଲୋକମାନେ ରୋଷେଇ କରି ତାକୁ ଖାଉଥିଲେ। କିନ୍ତୁ ତାହା ସେମାନଙ୍କର ଶରୀର ପାଇଁ ହେଲା, ଆତ୍ମାକୁ କିଛି ଲାଭ ଦେଇପାରିଲା ନାହିଁ। ମାଂସ ଖାଇଲେ ସେମାନେ ଭାଟୋଇ ପକ୍ଷୀ ସେମାନଙ୍କୁ ଦିଆଯାଉଥିଲା। ମହାମାରୀରେ ମଧ୍ୟ ସେମାନେ ମଲେ। ପ୍ରଭୁ ସେମାନଙ୍କୁ ସ୍ୱର୍ଗୀୟ ଆହାର ଦେଲେ ମଧ୍ୟ ସେମାନଙ୍କର ଆତ୍ମାକୁ କିମ୍ବା ଶରୀରକୁ ତାହା ରକ୍ଷା କରିପାରି ନଥିଲା। ସେମାନେ ଭୋଜନ କଲେ ଏବଂ ପ୍ରାନ୍ତରରେ ମଲେ। କିନ୍ତୁ ଏହା ମନୁଷ୍ୟ ଦ୍ୱାରା ବନେଇ ଦିଆଯାଇଥିଲେ ମଧ୍ୟ ଏହାକୁ ପ୍ରଭୁ ସ୍ୱର୍ଗୀୟ ମାନ୍ୟତା ଦେଇଛନ୍ତି। ତେଣୁ ଯେଉଁମାନେ ଏହା ଗ୍ରହଣ କରନ୍ତି ସେମାନେ ଖ୍ରୀଷ୍ଟଙ୍କ ଶରୀରରେ ସେମାନେ ସଂଯୁକ୍ତ ହୁଅନ୍ତି। ଏଇଟା ହେଉଛି ଗୋଟେ ମ୍ୟାଜିକାଲ ବିଷୟ। ଅର୍ଥାତ୍ ଦେଖିବା ପାଇଁ ଗଲେ ଚୁମ୍ବକ ସହିତ ଯେ ପ୍ରକାର ପ୍ରତିଟି ଲୁହା ଯାଇକି ଖଚି ହେଇଯାଏ, ଜଣେ ରୁଟି ଭୋଜନ କରିବା ଦ୍ୱାରା ଖ୍ରୀଷ୍ଟଙ୍କ ଶରୀର ସହିତ ସେ ଲାଗି ରୁହେ। ଯୀଶୁ କହିଲେ ଜହନ 15 ଅଧ୍ୟାୟରେ, ମୋ ଠାରେ ରୁହ, ମୁଁ ତୁମଠାରେ ରହିବି, ତେବେ ତୁମେ ପ୍ରଚୁର ଫଳ ଫଳିବ। ତାଙ୍କୁ ଛାଡ଼ିକି ଫଳ ଫଳି ପାରିବେ ନାହିଁ। ତେଣୁ ଏହା ଫଳ ଫଳିବା ନିମନ୍ତେ ଗୋଟିଏ ମାଧ୍ୟମ ଅଟେ। ତେଣୁ ଆସୁ ଆମମାନେ ଏଥିରୁ ଗୋଟିଏ ଗୋଟେ ଅଂଶ ନେବା। ମୁଁ ପ୍ରଥମେ ପରିବେଷଣ ପୂର୍ବରୁ ଅନୁରୋଧ କରିବି ଏମାନଙ୍କ ଦୀପନାୟିକା ପ୍ରାର୍ଥନା କରିବେ। ପ୍ରାର୍ଥନା କଲା ପରେ ପରିବେଷଣ କରାଯିବ, କିନ୍ତୁ ପରିବେଷଣ କରିବା ସମୟରେ ସମସ୍ତେ ଉଠିବା। ଏବେ ପ୍ରାର୍ଥନା ପରେ ସମସ୍ତେ ନିଜ ଆସନରେ ଉଠିବେ। ପବିତ୍ର ପିତା, ପୁନର୍ବାର ତୁମକୁ ଧନ୍ୟବାଦ ଦେଉଛୁ। ଶିଷ୍ୟମାନଙ୍କର ଗହଣରେ ଶେଷ ରାତ୍ରରେ ତୁମେ ରୁଟିରେ ଧନ୍ୟବାଦ ଦେଇ ତାହା କହିଲ, ଏହା ମୋ ଶରୀର।
या जेते तोर भोजन करिवो सेते तोर मते स्मरण करबा निमंते या कर वर्तमान प्रभु तुम दास एति संपर्क प्रांजल प्रकाश कले जे जेते दिन पर्यंत आमे ए रोटी भोजन करू तुम सहित संयुक्त हो आ तुम्हें आम संयुक्त हो या स्मरण करने प्रभु मो पाए जगत मानव जातिर पापर उद्धार पाए तुम क्रूशर हत हो पुनर्जीवित हो विश्वास करने द्वारा आम अनंत जीवन अधिकार हो पारे यह बुझा ये समस्त प्रार्थना शुणच धन्यवाद दे त्राणकर्ता प्रभु यीशु नाम रे मागुछु पिता धन्यवाद आपण समस्त छेड़ा ग्रहण कला निजे निजे बसवा बढ़ेला आपण बसवा से समय